नमस्कार, मुझ्योति स्वागत करुच्ची मो यूट्यूब चैनल जगनज्योति किचन एंड ब्लॉग को। आज ब्लॉग टी बहुत इंटरेस्टिंग हम आपने वीडियो टी भी लास्ट टाइम देखते जदि वीडियो टी आपको भल लगे लाइक शेयर कमेंट निश्चय करेंगे। जदि चैनल नुआ थे चैनल को सब्सक्राइब करने तेल चलत आरंभ कर आज ब्लॉग टी ब्लॉग टी आरंभ कर देखूँ। घर आम जिनस आसी मो पु के खुशी हो जाऊँगी कौन देखिए खुशी होने जापारे डुजर ता माई दे आउ पा तो कहीं आणुना ये कहीं एत बाट एत जिन बोक आने को तकलीफ हो फिर भी केत आसुच्चे अल्प बहुत दे दौरान कौन कौन दे चलत देखा मो पु तर डुजर लगिगला मीठा दे गाँव जो आम फेणी बुंदिया फुंदिया सी मीठा दे मुड़ी देठी सुजी पु खाऊ हैदराबाद में भल सुजी टे मिलूनी पूरा जमी आम चाउल टाइप अलग टाइप मिलूँ दे भी दिए बा घर भी दिखती आउ ता माई निमिक छाणी पु खाइब बोल कि सी तार डुजर पाई पूरा खुशी सुजी पैकेट धरला आउ कौन कौन दे देखा ये मटियाल कहीं मटियाल मुझे आग ब्लग भी कही मोर बहुत पसंद आउ ता माई गोटे खेल नहीं देखते मुझ यूट्यूब रू सब देखे ता माई दे झुणा दे ठाकुर ये पुई दे सारो दे कहीं ना गोटे पिला हाथ मतलब देखे थे मौसी जो जिनस गोटे पिला हाथ बैग भरिकी मानते कि पिला घर को आनला घर बैग रखी देखिए आसिक मीछ कहला मत कहला जे आम आनी स्टेशन रू नहीं जाइए मीछ कहला ता बाबा भी मीछ कहले छाड़ से आने ना कहीं एत जिन बोक आने को तकलीफ हो खाली कष्ट एपाई कहीं निजर पिला जी मीछ कह बैग घर आनी ना कि मत कहे भुवनेश्वर स्टेशन रु मैंने बैग फेर नहीं भल लगलानी आई आने बाबा तो कंकड़ा फाइनाल आने आप जानते हैं कंकड़ा पुई बहुत पसंद से बाट कौटी जाइए चंदानगर जाइए हैदराबाद चंदानगर कंकड़ा नहीं देखे तीन टा कंकड़ा सतश टकर आज कितने सारा कंकड़ा आठश टकर शस्ता अच्छे मछ कंकड़ा कंकड़ा देखिए देखु चकी खाई मुझा कर बाबू हापा खाइल कंक कई पचिशा कंकड़ा थी पंद्रह कंकड़ा पिलादे आउ दसटा आम रखिल दसटा आम बहुत कहीं एतरा कंकड़ा कौन हम पुणी जदि हम पुणी संडे आनी पारे कहीं देखी ना जिते देखी ना देखी सारे जो जगह तो बाबा को मैंने बल पाइबानी आनवाई कंकड़ा पुई सब आगे नहीं आम माँ पुओ ये बस देखुचे बाबा भांगुं कहली मुझे भांगीदेवी दीज मिसिकी करदे कहे ना ना तू आईस हाथ हाला पुओ चगला हूँ दीज जी आईस हाथ हाँ सी भी आसिकी हम आगे पुणी किए संभाल कहीं से बहुत दुष्ट होपड़ो को आगे देखते जापर से कितने बदमाशी हूँ मुझे कहला बेलू मत समस्ते गाड़ी दौरान देख लो बाबा कौन कर देखते अधा कंकड़ा भंगा सरीगला बाबा मो मन पूरा खुशी कहीं कंकड़ा चिंगुड़ी देखिले सी पूरा पगल मुझे चिकेन पगल से सीमती कंकड़ा चिंगुड़ी चूना मस पगल कहीं बड़मा कंटा भयर खाती खाली मुझे बाध्य गले पेट मस खाती आ बाकी मुझे सब सफा करनी तो बाबा देखते कंकड़ा भांगिकी सब धोई देने दी तीन थर धोला सफा करते दाढ़ी थी पाखु जाऊना दाढ़ी भंगा सरला पाखे बस पड़ी कौन एत दुष्ट कहीं हूँ तमें ए बाबा बाई चढ़े दौला तो रिमोट टीपिकी कौन टीपी कलु बाई चढ़े टीवी रे कार्टून लगी सी देख माड़ी मुड़ी की वाईफाई कनेक्शन थिला से माड़ी से कौन कल कर दे सारे आउ ये गूगल टीवी से रिमोट रे कहले आसीज से धरिकी कौच बाई चढ़ी गाई गाई कुकु तार जो देखा इच्छा होती से कहूँ कहीं आम सेम करुच्छे से देखुची आम सेम सेम करुच्छे
ଯେଉଁମାନେ ମୋ ଡେଲି ବ୍ଲଗ୍ ଦେଖୁଥିବେ ଫାର୍ଷ୍ଟ ରୁ ଲାଷ୍ଟ ଯାଏଁ ଦେଖୁଥିବେ ଜାଣିପାରୁଥିବେ, ଗୋଟେ ପିଲା ଗୋଟେ ଜାଗା କେବେ ସ୍ଥିର ହେଇକି ବସୁନି, ଖାଲି ଇଆଡ଼େ ଦୌଡ଼ୁଛି ସିଆଡ଼େ ଦୌଡ଼ୁଛି, ଚଗଲା ହେଇ ଖାଉନି, ଖାଲି ଝଡ଼ି ପଡ଼ିଲାଣି। କଙ୍କଡ଼ା ଯେତିକି ବାହାରିଲା ମାନେ ତା ଡବଲ ନାସନା ବାହାରିଲାଣି। ଟିଭି ରିମୋଟ ଆଣିକି ପାଣିରେ ବୁଡ଼ଉଛି। ତାକୁ ଥରେ ଏଇ କହିଛି, ତା ରାଗ ଦେଖୁନୁ, ସେ କେମିତି କଣି କଣି ମୋତେ ଅନଉଛି, ନାଚିବ ରାଗିଛି ସେ। ମାଡ଼ ହବ ବାବୁନି ଉପରେ, ମାଡ଼ ହବ ଗନୁ ବାବା କାହିଁକି ନାମ କରିଛ ଆଉ ଥରେ କରିଦେଲ ହଁ ମାଉଁ ମାଉଁ କରିଛନ୍ତି ଗନୁ ବାବା ଆଉ ଥରେ ନାମ କରିଦେଲ। ଘର ସାରା ତ ଖାଲି ଖେଳ ନା ଲୋ ବୋଲ ହାତ ଯୋଡ଼ିବ ହୋ ହୋ ଘର ସାରା ଖେଳନା ହଁ କଙ୍କ ତମେ ଖାଇବ କଙ୍କ କୋଉ ଭଳିଆ ଖାଇବ ଏଭଳିଆ ଆରେ ଖାଇଥିଲ ମନେ ଅଛି ସେ ଆଚ୍ଛା ସେ ହଁ ହାପା କୋଉ ଭଳିଆ ଖାଆନ୍ତି ଏଭଳିଆ ଆଚ୍ଛା ମ୍ୟାଗି ଆଚ୍ଛା ମ୍ୟାଗି ଭଳିଆ ଖାଆନ୍ତି ଆଉ ଅଣ୍ଡା କୋଉ ଭଳିଆ ଖାଆନ୍ତି ଆଉ ଚିକେନ କୋଉ ଭଳିଆ ଖାଆନ୍ତି ହାପା କଙ୍କ କଙ୍କ କୋଉ ଭଳିଆ ଖାଆନ୍ତି ମାଉଁ ମାଉଁ ହଁ ତମେ ମାଉଁ ମାଉଁ କରିବ ଲୋ ବୋଲ ଆ କାହାକୁ ଡାକୁଥିଲ ସେ କଙ୍କଡ଼ା ଭାଙ୍ଗୁଛନ୍ତି, ମୁଁ ଏଇଠି ବସିକି ତାଙ୍କ ପାଖରେ ଦେଖୁଛି ଆଉ ପୁଅ ବଦମାସି କୋଳିଆ ତ ହଉଛି ଆପଣ ମାନେ ଦେଖିପାରୁଥିବେ। କିଏ ଖାଇବ ଆସ କଙ୍କଡ଼ା ଆଉ ଟିକେ କୁହ କଣ କହିଲ କିଏ ଖାଇବ ଆସ କଙ୍କଡ଼ା କାଲି ତରକାରୀ ହବ ଆଜି ରାତିରେ ଭୂମି ଅଛି କାଳେ ତରକାରୀ ହବ ଆଜି ବାର ଅବାର ପଡ଼ିଯାଉଛି କାଲି ବାର ଅଛି ବାପ ପୁଅ ଖାଇବେ ଆଉ ଯେଉଁମାନେ କଙ୍କଡ଼ା ଖାଇଥିବେ ତା ମଜା ତ ଜାଣିଥିବେ। ତମେ ଜାଣିଛ ମଜା ତମର ତମେ ପୋଇ ପକେଇ ଖାଇବ ଆଉ ନା ଆଙ୍କର ମାନେ ପୁଇ କଙ୍କଡ଼ା ଝୋଳ ମାନେ ବହୁତ ପସନ୍ଦ ସେଥିପାଇଁ ପୁରା କାମରେ ଲାଗି ପଡ଼ିଛନ୍ତି। ସେ ତାଙ୍କର କଙ୍କଡ଼ା ସଫା କରିଦେଲେ ଏବେ ମୁଁ ରୋଷେଇ କରିବା ପାଇଁ କଢ଼େଇକି ଗରମ କରିକି ସେଥିରେ କିଛି ସୋରିଷ ତେଲ ଦେଇଦେଇଛି ଆଉ ତେଲ ଗରମ ହେଲା ପରେ ହାତ ଚାମଚ ଫୁଟଣ ପକେଇ ଦେଇଛି। ଫୁଟଣ ଫୁଟିଲା ପରେ ମୁଁ ସବୁ କଙ୍କଡ଼ାକୁ ସେଥିରେ ଦେଇଦେଇଛି ଏବଂ ସେଥିରେ ଗୋଟେ ଚାମଚ ଲୁଣ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ମୁଁ ଆଳୁ ପୋଇ ପାଇଁ ବି ସବୁ ଏକାଥର ଲୁଣ ହଳଦୀ ଦେଇଦେଇଛି। ଦେଖନ୍ତୁ ମୁଁ ଏବେ ହାଇ ଫ୍ଲେମ୍ରେ ରଖିକି ଆକୁ ଏମିତି ଭଲ ଭାବରେ ଭାଜି ନେବି। ଏମିତି ଲାଲ ଆସିଲା ପରେ ପାଞ୍ଚ ଛଅ ମିନିଟ୍ ପରେ ମୁଁ ଏଥିରେ ଆଳୁ ପୋଇ ପକେଇ ନେଇଛି। ଆଳୁ ପୋଇ ପକେଇଲା ପରେ ମୁଁ ଆକୁ ଆଉ ପାଞ୍ଚ ମିନିଟ୍ ଖଣ୍ଡେ ଭଲ ଭାବରେ ସନ୍ତୁଳି ନେଇଛି। ଆମର ପୋଇର ଯେଉଁ ଲାଳ ଅଂଶଟା ଥିବ ମରିଯିବ ଆଉ କଙ୍କଡ଼ାର ସ୍ମେଲ୍ ପୋଇ ଭିତରେ ଭଲ ଭାବରେ ପଶିପାରିବ। ଏବେ ଦେଖନ୍ତୁ ମୁଁ ଏଠି ପିଆଜ ରସୁଣ ଜିରାର ଗୋଟେ ପେଷ୍ଟ ବନେଇଛି ତାକୁ ଦେଇଦେଇଛି। ଦୁଇ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଅଳ୍ପ ଟିକିଏ ଲୁଣ ଆଉ ହଳଦୀ ଦେଇଦେଇଛି। କମ୍ ଜଣାପଡ଼ୁଥିଲା ମୋତେ ସେ ଦେଇଦେଇଛି ଆଉ ଟମାଟୋ ଦୁଇଟା ଦେଇକି ଭଲ ଭାବରେ ଆକୁ ଏବେ ମୁଁ କଷି ନେବି ଦଶ ମିନିଟ୍ ଖଣ୍ଡେ ପାଇଁ। ସିଝିବାକୁ ଯେତିକି ସମୟ ଲାଗିବ ପାଞ୍ଚ ମିନିଟ୍ ହଉ ସାତ ମିନିଟ୍ ହଉ ଦଶ ମିନିଟ୍ ହଉ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ ଟାଇମ୍ ଲାଗିପାରିବ। କଭର୍ କରିକି ଦଶ ମିନିଟ୍ ପାଇଁ ଛାଡ଼ି ଦେଉଛି ଆଉ ମଝିରେ ମଝିରେ ଆଉ ଟିକେ ଏମିତି ଗୋଳେଇ ନେଉଥିବି। ଦେଖନ୍ତୁ ଦଶ ମିନିଟ୍ ପରେ ଆମର ପରିବାଟି ଏଠି ବଢ଼ିଆ ଭାବରେ କଷି ହେଇଗଲାଣି ଆଳୁ ବି ଟିକେ ସିଝିଗଲାଣି। ଏବେ ଆମେ ଏଥିରେ କିଛି ପାଣି ଦେଇଦେବା। ପାଣି ଦେଇକି ମୁଁ କଙ୍କଡ଼ା ତରକାରୀକି ଭଲ ଭାବରେ ଗୋଳେଇ ଦେଇଛି। ଯେତିକି ମୋର ଆବଶ୍ୟକ ଝୋଳ ମୁଁ ସେତିକି ପାଣି ଦେଇଦେଇଛି ଆଉ ଆକୁ କଭର୍ କରିକି ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ ଆମର ତରକାରୀଟି ଏଠି ଫୁଟିଗଲାଣି। ଆମର କଷିଲା ବେଳେ ତ ସବୁ ସିଝିଯାଇଛି ଖାଲି ପାଞ୍ଚ ମିନିଟ୍ ପାଇଁ ଫୁଟେଇ ନେଲେ ଆମର ତରକାରୀଟି ରେଡ଼ି ହେଇଯିବ। ଦେଖନ୍ତୁ ଏଠି ପୁରା ଆଳୁ ପୁରା ସିଝିଯାଇଛି ପୋଇ ବି ସିଝିଯାଇଛି ଆମର ତରକାରୀଟି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଆକୁ କଭର୍ କରିକି ଥଣ୍ଡା ହେବାକୁ ଛାଡ଼ିଦେଉଛି। ତରକାରୀ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଡାଇନିଂକୁ ସବୁ ପଢ଼ାକୁଡ଼ା କରିନେବା କାହିଁକିନା ବାପ ପୁଅଙ୍କର ଆଇଁଷ ମୋର ନିରାମ। ତାହେଲେ ଚାଲନ୍ତୁ କ'ଣ କରୁଛି କେମିତି କରୁଛି ଦେଖିବା। ତରକାରୀ ହେଇଗଲା ତାପରେ ମୁଁ ଯାଉଛି ଏବେ ସବୁ ଗ୍ୟାସ୍କୁ ପୋଛାପୋଛି କରିନେବି। ଧୋଇଦେଇ ସାରିଲା ପରେ ନନଭେଜ୍ ଆଇଟମ୍ ସରିଗଲା ମୁଁ ବି ମୋର ଭେଜ୍ରେ ବନେଇବି କାହିଁକିନା ମୁଁ ଆଜି ନନଭେଜ୍ ଖାଇବିନି ଆଉ ସେଥିପାଇଁ ମୁଁ ଭେଜ୍ରେ ବନେଇବି। ଭେଜ୍ କ'ଣ ବନାଉଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର୍ କରିବି। ତାହେଲେ ଚାଲନ୍ତୁ ଦେଖିନେବା ମୁଁ କ'ଣ କ'ଣ ବନାଉଛି। ଏବେ ମୁଁ ବାଢ଼ିକି ଡାଇନିଂକୁ ନେଇ ଆସିଛି।
ଆଉ କାହିଁକିନା ମୁଁ କିଚେନ୍ ଯେମିତି କହିଥିଲି ସବୁ କଡ଼େଇ ଫଡ଼େଇ ଧୋଇକି କିଚେନ୍ ଧୋଇ ନେଇକି କ୍ଲିନ୍ କରିନେବି, ସେଥିପାଇଁ ଆକୁ ଆଣିକି ଏଠି ରଖିଦେଲି। ମୋର ଯାଇକି ସବୁ କାମ ସାରିଦେଲି। ଆଉ ଦେଖନ୍ତୁ ତା ବାବା ଆସିକି ପୁରା ବସି ପଡ଼ିଲେଣି ଖାଇବା ପାଇଁ। କଙ୍କଡ଼ା ତରକାରୀ ହେଇଛି ବୋଲି କି ସକାଳୁ ସକାଳୁ ଆଉ କିଛି ହେଇନି, ମାନେ ଭାତ ଆଣି ବସି ପଡ଼ିଲାଣି। କଙ୍କଡ଼ା ଖାଇବା ଆଉ, ନିଶା ଲାଗିଛି ଆଉ ନା। ବାପ ପୁଅ ଆଜି କଙ୍କ ଖାଅ, ମୁଁ ଯାଉଛି ମୋର ଆଳୁଦମ ନହେଲେ ଅଲଗା କିଛି କରିକି ଖାଇବି ଆଉ। ଖାଇବାଟା କେମିତି ହେଇଛି? ସୁପର ହାଲୋ ବାବୁଲୋ, ସତ ଟେଷ୍ଟ ହେଇଛି। ହଁ ହଉ ଖାଇଦିଅ, ମୁଁ ଆଜି କାମ ସାରିଦିଏ, ମୋର ପୁଣି ନିରାମ କରିମି, କେତେ କାମ ଅଛି। ତା ବାବା ଖାଉଛନ୍ତି, ମୁଁ ପଳେଇ ଆସିଲି ମୋର ବନାଇବା ପାଇଁ। ମୋର ଏଠି ଦେଖନ୍ତୁ ଅମାବାସ୍ୟା, ମୁଁ ଭାତ ଖାଇଥାନ୍ତି କିନ୍ତୁ ଭାତ ପାଇଁ ପୁଣି କ'ଣ କରିବି, ସେଥିପାଇଁ ମୁଁ ଦଲିଆ ବନେଇ ନେବି, ଦଲିଆର ଉପମା। ସେଥିପାଇଁ ତେଲ ଗରମ କରିକି ସେଥିରେ କିଛି ବାଦାମ ପକେଇ ନେଇଛି ଆଉ ଜିରା ଦୁଇଟା ପକେଇ ଦେଇଛି। ପରିବାରେ ଏଠି ଦେଖନ୍ତୁ ବିମ୍ସ ଆଳୁକୁ ଛୋଟ ଛୋଟ କାଟି ନେଇଛି, ମଟର ନେଇଛି, ଟମାଟୋ ନେଇଛି। ତାପରେ ଏବେ ମୁଁ ତାକୁ ପକେଇକି କିଛି ସମୟ ଭାଜି ନେଉଛି। ତା କଡ଼ିପତା ପକେଇବାକୁ ମୁଁ ଭୁଲି ଯାଇଛି ଆଉ ସେଥିରେ କଡ଼ିପତା ପକେଇ ନେଉଛି। ଯେମିତି ଆମର ସୁଜି ଉପମା ହୁଏ ସେମ୍ ସେଇ ଟାଇପ୍ରେ ବନେଇବା, କାହିଁକିନା ଦଲିଆ ଯଦି ପାଣି ଆପଣ ଅଧିକ ରଖିକି ମାନେ ଖିଚୁଡ଼ି ଟାଇପ୍ରେ କରିବେ ସେଠି ସେମିତି ହେବ। ମୋତେ କିନ୍ତୁ ଦଲିଆର ଉପମାଟା ଭଲ ଲାଗେ। ଏବେ ମୁଁ ଏଥିରେ କିଛି ଲୁଣ ପକେଇ ନେଉଛି ଆଉ କିଛି ହଳଦୀ ପାଉଡ଼ର ପକେଇ ନେଉଛି। ଗୋଟେ ଦୁଇ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭଲ ଭାବରେ ଆକୁ ମୁଁ ଭାଜିନେବି। ଟିକିଏ ଦର ସିଝା ହେଲା ପରେ ଗୋଟେ ଛୋଟ ବାଉଲ୍ରେ ଦୁଇ ବାଉଲ୍ ଦଲିଆ ଦେଉଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ, ଏତିକି ମାନେ ବହୁତ ବି ହେଇଯିବ। ଦେଖନ୍ତୁ ଦଲିଆ ଦେଲା ପରେ ମୁଁ ଆକୁ ଗୋଟେ ଦୁଇ ମିନିଟ୍ ପାଇଁ ଭଲ ଭାବରେ ଟିକିଏ ଭାଜିନେବି, କାହିଁକିନା ଆମେ ଉପମା କରୁଛନ୍ତି ସେଥିପାଇଁ ଭାଜିଦେଲେ ଟିକିଏ ଝୁରଝୁରି ଟାଇପ୍ରେ ରହିବ। ଦେଖନ୍ତୁ ଭାଜିଲା ପରେ ମୁଁ ଏଠି ଅଳ୍ପ ଟିକିଏ ପାଣି ଦେଇଛି, ଯଦି ଆପଣ ଖିଚୁଡ଼ି ଟାଇପ୍ରେ ଚାହିଁବେ ତାହେଲେ ଟିକିଏ ମାନେ ଯେମିତି ମେଞ୍ଚା ମେଞ୍ଚା ହେଉଥିବ ସେଇ ଟାଇପ୍ରେ ଚାହିଁବେ ତାହେଲେ ଅଧିକ ପାଣି ଦେଇପାରିବେ। ମୁଁ ଏଠି ଅଳ୍ପ ପାଣି ଦେଇଥିଲି, ଅଧ ଗ୍ଲାସ୍ ପାଣି ଦେଇଥିଲି ଆଉ କିଛି ସମୟ ପାଇଁ କଭର୍ କରିଦେଇନେଇଥିଲି। ଦେଖନ୍ତୁ କିଛି ସମୟ ପରେ କେମିତି ଆମର ଦାନା ଦାନା ପୁରା ବଢ଼ିଆସେ ହେଇଗଲାଣି। ଦଲିଆ ଦେହ ପାଇଁ ଆପଣମାନେ ତ ଜାଣିଥିବେ କେତେ ହେଲ୍ଦି, ହେଲ୍ଦି ସହିତ ଟେଷ୍ଟି ବି ଲାଗିବ ଉପମା ବନାନ୍ତୁ। ଗ୍ୟାସ୍ ଅଫ୍ କରିକି ଏବେ ମୁଁ ଏହା ଉପରେ କିଛି ଧନିଆ ପତ୍ର ପକେଇ ଦେଇଛି, ପକେଇକି ତାକୁ ଭଲ ଭାବରେ ସବୁ ମିଶେଇ ନେଇଛି ଆଉ କଭର୍ କରିକି ଆକୁ କିଛି ସମୟ ପାଇଁ ଛାଡ଼ିଦେବି। ଯାହା ବି ମାନେ ଭିତରେ ଯଦି ଟିକିଏ ବି ଥିବ ନା ସିଝିବା ପାଇଁ ସେ ଆରାମସେ ଗରମରେ ହେଇଯିବ। ଆଉ ତା ଭିତରେ ଦେଖନ୍ତୁ ସେପଟରେ ମୁଁ ଡାଲମା ବସେଇ ନେଇଥିଲି, ଅମୃତଭଣ୍ଡା ମୁଗ ଡାଲି ଆଉ ହେଲ୍ଦି ପୁରା ଦେହ ପାଇଁ ବହୁତ ଭଲ। ଆଉ ୱେଟ୍ ଲସ୍ ପାଇଁ ତ ଆପଣମାନେ ଜାଣିଥିବେ ମୁଁ ବି ଟିକିଏ ଟିକିଏ ୱେଟ୍ ଲସ୍ କରୁଛି, ସେଥିପାଇଁ ଭେଜ୍ ଦିନରେ ମୁଁ ଭାତ ଖାଉନି, ମୋର ପୁରା ଡାଏଟ୍ ପ୍ଲାନ୍ ପୁରା ଫଲୋ କରୁଛି। ତାପରେ ନନଭେଜ୍ ଦିନରେ ଭାତ ଅଳ୍ପ ଖାଉଛି, ତରକାରୀ ଖାଉଛି କିନ୍ତୁ ଅଳ୍ପ ଖାଉଛି। ତାପରେ ଦେଖନ୍ତୁ ତା ବାବାଙ୍କ ପାଇଁ ବାଢ଼ି ନେଇଛି, ମୋର ବି ବାଢ଼ି ନେଇଛି, କଙ୍କଡ଼ା ତରକାରୀ ହେଇଥିଲା, ତାଙ୍କୁ ଟିକେ ଉପମା ଦେଇଛି, ଆଉ କିଛି ବନେଇ ପାରିନି ସେଥିପାଇଁ ସାଲାଡ଼ ଦେଇଦେଇଛି, ମିଠା ପାମ୍ପଡ଼ ବାସ୍ ଆଜି ପାଇଁ ଏତିକି। ମୁଁ ମୋର ବି ବାଢ଼ି ନେଇଛି, ଏବେ ଆମେ ଦୁଇ ଜଣ ଖାଇବା ପାଇଁ ବସି ପଡ଼ିଛୁ। ଏମିତି ତ ମୁଁ ପୁରା ଡାଏଟ୍ ପ୍ଲାନ୍ ଫଲୋ କରିପାରିବିନି କାହିଁକିନା ମୋର ଛୋଟ ଛୁଆ, ତାପରେ ଦେହକୁ ବି ଦେଖିବାକୁ ପଡ଼ିବ, ସେଥିପାଇଁ ମୁଁ ଭେଜ୍ ଦିନରେ ଡାଏଟ୍ ପ୍ଲାନ୍ ଫଲୋ କରୁଛି, ନନଭେଜ୍ ଦିନରେ ଖାଉଛି କିନ୍ତୁ ଅଳ୍ପ ଖାଉଛି। ମୋର ବି ଦଲିଆଟା ପୁରା ଟେଷ୍ଟି ହେଇଛି, ମୁଁ ଦଲିଆ ଆଉ ଡାଲମା ବି ଟେଷ୍ଟି ହେଇଛି। ଖିଆପିଆ ସରିଗଲା, ସବୁ କାମ ବି ସରିଗଲା, ବାସନ ଫାସନ ଧୋଇକି ପଳେଇ ଆସିଲି ଆଉ ମୁଣ୍ଡ ଧୋଇଥିଲି, ଟିକେ ଟିକେ ଓଦା ଅଛି, ଫ୍ୟାନ୍ ଖୋଲିକି ଟିକେ ବସିଛି, ବାକି ଯାଇଥିବ ଶୁଖିଯିବ। ଦିନ ସାରା ଆଜି ବହୁତ ଭାଗଦୌଡ଼ ହେଲାଣି, ଯାଉଛି ଟିକେ ରେଷ୍ଟ ନେବି, ସିଏ ତାଙ୍କର ବସିଛନ୍ତି ଭାଇ। ଆଉ ମୁଁ ଏଠି ବସିଛି, ପୁଅ ତାର ଶୋଇଛି ସେପଟେ, ସିଏ ଖାଇସାରିଲା ପରେ ତାକୁ ଶୁଏଇ ଦେଲି, କାହିଁକିନା ଏବେ ତାକୁ ଆଗେ ଖୁଆଇ ଦେଇଥିଲି, ସେ ଖାଇସାରିଲା ତାକୁ ଶୁଏଇ ଦେଇକି ଆମେ ଖାଇଲୁ, କାହିଁକିନା ସେ ଆଇଁଷ ମାଇଁଷର ଖାଲି ଗୋଳେଇ ହେବ। ରାତିରେ ବି କିଛି ରୋଷେଇ ନାହିଁ କାହିଁକିନା ତରକାରୀ ବହୁତ କରିଦେଇଥିଲି ଆଉ ସିଏ ତାଙ୍କର ଏକୁଟିଆ ଖାଇଛନ୍ତି, ଆହୁରି ଅଛି, ମୋର ବି ଡାଲମା ଦଲିଆ ଅଛି, ମୁଁ ଖାଇନେବି। ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେବି, ରେଷ୍ଟ ନେଇକି ତାପରେ ଉଠିକି ଟିକେ ଚା ଫା କରିକି ପିଇଦେଲେ ଭଲ ଲାଗିବ। ଆଉ ତା ବାବା ଆଜି ଘରେ ଅଛନ୍ତି, ସାଇଟ୍କୁ ଯାଇନାହାନ୍ତି। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଉଠୁ ଏଣ୍ଡ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।